ୱେଲକମ୍ ଟୁ ସିସିଏସ୍ ଷ୍ଟୁଡି। ଏଇଟା ହେଉଛି ପାପକ୍ଷୟ ଘାଟ। ପାପକ୍ଷୟ ଘାଟଟା ଅଛି ଆମର ବିନକା ବିନକାର ପାଖାପାଖି 10-12 କିଲୋମିଟର। ଏଇଟା ଦେଖନ୍ତୁ ପୁରା ନଦୀର ସାଇଡ଼୍ରେ ପୁରା ଅଛି। ଆଉ ମନ୍ଦିରଟା ରହିଲା ଏଇଟା ମନ୍ଦିର। ଗୋଟେ ସିଏ ହେଉଛି ଶିବ ଭଗବାନଙ୍କ ଗୋଟେ ମନ୍ଦିର ଏଇଟା ଶୈବପୀଠ ସୁମାପଙ୍କର ମନ୍ଦିରଟା ଏଇଟା ସୁମାପଙ୍କର। ଦେଖନ୍ତୁ ଏଇଟା ପୁରା ମହାନଦୀର ଖଣ୍ଡି ଖଣ୍ଡି ହିଁ ଅଛି। ଦେଖନ୍ତୁ ବହୁତ ଭଲ ଜାଗା। ଆମ ଏରିଆର ଗୋଟେ ବହୁତ ବିଶ୍ୱାସ କରୁଛନ୍ ଏଇ ଏରିଆରେ। ଏଇଟା ଦେଖନ୍ତୁ ଏଇଟା ପାପକ୍ଷୟ ଘାଟ କହୁଛନ୍ତି ତାକୁ। ଏଇଟା ହେଉଛି ପାପକ୍ଷୟ ଘାଟ। ହଁ, ସେ ଏ ସାଇଡ଼୍ରୁ ଗଲିକିରି ଆପଣ ଯଦି ଗଲିକି ଯିବେ ଏ ସାଇଡ଼୍ରୁ ଆପଣ ବାହାରିବେ ଯାଇକିରି ଆପଣ ଦେଖେଇ ଦେଉଛେ ଏ ସାଇଡ଼୍ରୁ ଗଲିବେ ଏଇଟା ପହଲା। ଏ ସାଇଡ଼୍ରୁ ଯଦି ଯିବେ ଆପଣ ଏ ସାଇଡ଼୍ରେ ବାହାରିବ। ଏଇଟା କହିସନ୍ ଯେ ପାପ କଥୁସି ଘାଟରେ ଏଇ ଅଛେ ବାଟ ସେଥିରେ ଗଲି ନେପାର ରହିଯାଇସି। ଆଉ କେବେ ଆସରେ ଚେଷ୍ଟା କରୁନି ଯାହାକି ଭଲ ଲାଗବା। ଏଇଟା ବିନକା ଆମ ସୋନପୁର ଡିଷ୍ଟ୍ରିକ୍ଟ ବିନକା ବ୍ଲକର ବିନକା ଟାଉନ୍ରୁ 10 କିଲୋମିଟର ଭିତରେ ହିଁ ଅଛି ଏଇଟା।